ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ଜାଗର ଓଷା ବାସିରେ ଆମର କ'ଣ ହେଇଛି? ପଖାଳ। ତେଣୁ ଓଷା ବାସି କରିଛି ମାତାଶ୍ରୀ ମୋର। ମୁଁ ଓଷା କରିଛି, କିନ୍ତୁ ମୁଁ ପଖାଳ ଖାଇବିନି, ମା ଖାଇବ। ଯେହେତୁ ଆଜି ମା ବନେଇଛି ପଖାଳ, କାକୁଡ଼ି ରସୁଣ କଞ୍ଚା ଲଙ୍କା ଦଳା। ଏଇଟା କ'ଣ କରିଛୁ? ବାଇଗଣ ଟମାଟୋ ଦଳା। ବାଇଗଣ, ଟମାଟୋ, ପିଆଜ ଆଉ ଗୋଟେ ମିକ୍ସଚର୍ ପଡ଼ିକି ଦଳା ହେଇଛି ଆମର, ଟିମ୍ ଟିମ୍ ହେଇଛି। ଇଏ କୋବି ଆଳୁ ବିନ୍ସ ଭଜା, ଇଏ ପାଳଙ୍ଗ ଆଉ ବଡ଼ି ପଡ଼ିକି ଭଜା ହେଇଛି, ସବୁ କ'ଣ ପକେଇଛି। ଆଉ ଇଏ ହେଉଛି ବୋଇତି କଖାରୁ ସନ୍ତୁଳା। ଆଜିର ପଖାଳରେ ଆମର ଏତିକି ଆଇଟମ୍ ହେଇଛି। ଆପଣମାନଙ୍କୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା, ଦେନ୍ କମେଣ୍ଟ କରିବେ ଆଉ ଆମକୁ ଲାଇକ୍ ଗୋଟେ କରିବେ, ମା ପାଇଁ ଗୋଟେ ଭିଡ଼ିଓଟାକୁ ଲାଇକ୍ କରିବେ। ତେଣୁ ଖାଇକି ଦେଖିବା କେମିତି ହେଇଛି। ମୁଁ ବି ଏପଟରେ ଆଣିକି ବସିଯାଇଛି, ମା ବି ସବୁଠୁ। କେତେ ଭାତ ହେଇଛି? କେଉଁଟା ଭଲ ଲାଗୁଛି? ଲୁଣ ଠିକ୍ ହେଇଛି? ଆ ଦେହରେ ରାଗ ହେଇଛି ନା କି? ଏଇଟା ଭଲ ଅଛି। ତୁ ତ କିଛି ଖାଇନୁ ବୋଲି ସବୁ କହିଲୁ। ମୋ ମା କିଛି ନ ଖାଇ ଖାଲି ଗୋଟେ ଆଇଟମ୍ ଖାଇକି ସବୁ କହିଲା ଏଇଟା ଭଲ ଲାଗୁଛି। ଚକଟାଟା ଭଲ ଲାଗେ ସବୁଥିରେ। ପଖାଳ ଭାତରେ ଯେତେ ଯାହା ହେଲେ ଓଡ଼ିଆ ଲୋକଙ୍କର ଆମର ଚକଟା ଚକଟି ହେଇଗଲେ ଖାଇବାରେ, ଶାଗ ଭଜା ଟିକେ ହେଇଗଲେ ସବୁଠୁ ଦେଶୀ ଆଇଟମ୍। ଇଏ ହେଉଛି ଆମର ଗାଁ ଷ୍ଟାଇଲ୍ ସବୁ ହେଇଛି, ଯେଉଁଟାକି ୟମି। ଶାଗ ଭଜା ଭଲ ଲାଗୁଛି ନା ଦେଖିଲୁ? ପାଳଙ୍ଗ ଶାଗ ଭଜା। ଯେତେ ଯାହା ହେଲେ ଗାଁର ଶାଗ ଆଉ ଏଠିକା ଶାଗ ଭିତରେ କିଛି ତ ଡିଫରେନ୍ସ ଆସିବ ଆମ ପାଇଁ। ଚଲୋ, ଠିକ୍ ଅଛି, ଆମେ ଏବେ ଖାଇବା ରେଡ଼ି କରିଛୁ, ଖାଇଦେଉ। ଆପଣଙ୍କ ସହିତ ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.